6 ମାର୍ଚ୍ଚ 2026 ଆଜି ସକାଳୁ ମନ କଣ ଟିକେ ଅଶାନ୍ତ ଲାଗୁଛି କିମ୍ବା ଛୋଟ କଥା ମଧ୍ୟ ସିଧା ମନକୁ ବାଧୁଛି। ଏହାର କାରଣ ହେଉଛି ଆଜି ଚନ୍ଦ୍ରଙ୍କ ପ୍ରଭାବ ଆପଣଙ୍କ ଭାବନାକୁ ସାଧାରଣଠାରୁ ଟିକେ ଅଧିକ ସକ୍ରିୟ କରିଦେଇଛି। ସେଥିପାଇଁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଗୋଟିଏ ଗଭୀର ଶ୍ୱାସ ନିଅନ୍ତୁ ଏବଂ ନିଜକୁ ପଚାରନ୍ତୁ, ଏହା କେବଳ ଆବେଗ ନା ବୁଦ୍ଧିମାନର ବିଚାର। ମେଷ, ସିଂହ ଓ ଧନୁ ଆଜି ଆପଣଙ୍କ ପାଖକୁ ଗୋଟିଏ ନୂଆ ସୁଯୋଗ ଆସିପାରେ, କିନ୍ତୁ ମନେ ରଖନ୍ତୁ ତରବର ହେଲେ ଭଲ ସୁଯୋଗ ମଧ୍ୟ ହାତରୁ ଖସିଯାଏ। ବୃଷ, କନ୍ୟା ଓ ମକର ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କୁ ବଡ଼ ଲାଭ ମିଳିବ, ବିଶେଷ କରି ଟଙ୍କା ପଇସା ଏବଂ କର୍ମକ୍ଷେତ୍ରରେ। ମିଥୁନ, ତୁଳା ଓ କୁମ୍ଭ ଆଜି ଆପଣଙ୍କ କଥାରେ ଗଭୀର ପ୍ରଭାବ ରହିଛି, ତେଣୁ ନିଜର ଶବ୍ଦ ବହୁତ ଭାବିଚିନ୍ତି ବାଛନ୍ତୁ। କର୍କଟ, ବୃଶ୍ଚିକ ଓ ମୀନ ଭାବନାରେ ଆଜି ଟିକେ ଉତ୍ଥାନ ପତନ ଲାଗି ରହିବ। କିଛି ସମୟର ଧ୍ୟାନ ଓ ପ୍ରାର୍ଥନା ଆପଣଙ୍କୁ ସମ୍ପୂର୍ଣ୍ଣ ଶାନ୍ତି ଦେବ। ଆଜି ହେଉଛି ଶୁକ୍ରବାର। ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଗୋଟିଏ ଦୀପ ଜାଳି ହୃଦୟରୁ ଧନ୍ୟବାଦ ଅର୍ପଣ କରନ୍ତୁ। ଆଜି କେବଳ ମାଗନ୍ତୁ ନାହିଁ, ବରଂ ମିଳିଥିବା ଆଶୀର୍ବାଦ ପାଇଁ କୃତଜ୍ଞତା ଜଣାନ୍ତୁ। ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ କୌଣସି ଶୁଭ ସଂକେତ ମିଳିପାରେ। ଯଦି ଏହି କଥା ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଏବେ ହିଁ ଭିଡିଓକୁ ଲାଇକ୍ କରନ୍ତୁ ଆଉ ପ୍ରତିଦିନ ସଠିକ୍ ରାଶିଫଳ ପାଇଁ ON AI କାଳଚକ୍ର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।